ଲଗ୍ଇନ୍ କରିସାରିଲା ପରେ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି, ତାପରେ କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଲଗ୍ଇନ୍ କ୍ଲିକ୍ କରିବେ। ଲଗ୍ଇନ୍ ପରେ ଆମର ଏମିତି ଇଣ୍ଟରଫେସ୍ ଶୋ ହେବ, ଯେଉଁଟାକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ମେନୁଟା ରହୁଛି, କ'ଣ କ'ଣ ଆପ୍ଲାଏ କରିଥିଲେ, କ'ଣ ପେଣ୍ଡିଂ ଅଛି। ଆଉ ଆଡ଼ମିଟ୍ କାର୍ଡ଼ ସେକ୍ସନକୁ ଯାଇକି ଆଡ଼ମିସନ୍ ଡାଉନଲୋଡ଼ ଆଡ଼ମିସନ୍ ଲେଟରରେ କ୍ଲିକ୍ କରିବେ। ଏପରି ଭାବରେ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିଥିବେ, ଆପ୍ଲିକେସନ୍ ନମ୍ବର ଦେଇକି, ଡେଟ୍ ଅଫ୍ ବାର୍ଥ ଦେଇକି ଆଉ ଇୟର୍ ଦେଇକି ଡାଉନଲୋଡ଼ କରିଥିବେ ଆଡ଼ମିଟ୍ କାର୍ଡ଼ ଗୁଡ଼ାକ। ତ ଉପରେ ଅଛି କ୍ଲିକ୍ ଟୁ ମକ୍ ଟେଷ୍ଟ ଅଛି, ସେଇଠି କ୍ଲିକ୍ କଲା ପରେ ସିଲେକ୍ଟ ପୋଷ୍ଟ କରିବେ। ଯେହେତୁ ଆମର ଏଇ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଅଛି, ତାକୁ କ୍ଲିକ୍ କଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟେ ହେବ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ ପୁଣି ଥରେ। ତାପରେ ପାସୱାର୍ଡ଼ଟା ଅଛି ଫର୍ ମକ୍ ଟେଷ୍ଟ ପାସୱାର୍ଡ଼, ଏଇଠି ଉପରେ ଅଛି ରେଡ଼୍ କଲର୍ରେ ଯେଉଁଟା ଅଛି, ABC1 ଦେଇଛି କ୍ୟାପିଟାଲ ଲେଟରରେ, ବୋଲ୍ଡ ଲେଟରରେ। ତ ଆମକୁ ସେଇଟାକୁ ଏଇଠି ଟାଇପ୍ କରିବାକୁ ପଡ଼ିବ କିବୋର୍ଡ଼ ମାଧ୍ୟମ ସାହାଯ୍ୟରେ। ତ ଏ ବି ସି ଆଉ 1 ଏଠି କ୍ଲିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିବା। ତାପରେ କେମିତି ଦେଖାଯାଉଛି ଆମେ ଦେଖିବା। ତାପରେ ଲେଖୁଛି ଆମର ଇଏ ଯେଉଁ କମ୍ପ୍ୟୁଟର ଯେତେବେଳେ ଏକ୍ଜାମ୍ ହେବ, ସେଇଠି ଫଟୋ, ନିଜର ଫଟୋ ଏଠି ଦେଖାଯିବ। ରାଇଟ୍ ସାଇଡ଼୍ରେ ଆପ୍ଲିକେସନ୍ ଫର୍ମ ଫଟୋ ଦେଖାଯିବ। ତାପରେ ଏକ୍ଜାମ୍ ସେଣ୍ଟର ୱେବ୍ କ୍ୟାମ୍ରେ ଯେଉଁଟା ଅଛି, ସେଇଟା ଦେଖାଯିବ। ଆମର 6ଟି ସେକ୍ସନ୍ ଅଛି: English, Odia, arithmetic, general knowledge, computer knowledge ଆଉ ଜେନେରାଲ ସାଇନ୍ସ ରହୁଛି। ତ ଆମ ମକ୍ ଟେଷ୍ଟ ପାଇଁ ଆମକୁ ଦେଇଛି ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ଦେଇଛି, 5ଟି କୋଶ୍ଚିନ୍ ଲେଖାଏଁ ଦେଇଛି। ତ ଆମେ ଏଗ୍ରିରେ କ୍ଲିକ୍ କରିବା। ତ ପ୍ରଥମ ସିମ୍ବଲ ଦେଇଛି ଆମର ଏଇଠି ଅପସନ୍ not choose, ମାନେ ଆମେ ଯାହାକୁ ଛାଡ଼ି ଦେଇଥିବେ, ତାହେଲେ ଏମିତି ଦେଖାଯିବ। ତାପରେ ରହିଲା ଆମର ତାପରେ ରହିଲା ଆମର ଅପସନ୍ ଚୁଜ୍ ଅଛି କରେକ୍ଟ, ଯେଉଁଟାକି ଏମିତି କ୍ଲିକ୍ କରିଥିଲା ବେଲେ ସେଇଟା କରେକ୍ଟ ଆନ୍ସର୍ ଚୁଜ୍ ହେଇଛି ବୋଲି ଆମେ ଜାଣିପାରିବା। ତାପରେ ବ୍ଲୁ କଲର୍ରେ ଦେଇଛି 12, 12 ଲେଖା ହେଇଛି। ଏଇଟା ଯଦି ଦେଇଥିବେ, ତ ଏଇଟା ଆଟେମ୍ପ କରିନାହାନ୍ତି ବୋଲି ଏଇଟା ଦେଇଥିବ। ଯେଉଁଟା 13ରେ ଦେଇଛି, ଗ୍ରୀନ୍ କଲର୍ ଦେଇଛି, ଗ୍ରୀନ୍ କଲର୍ ଇଣ୍ଡିକେଟ୍ କରୁଛି ତୁମର ଆନ୍ସର୍ କୋଶ୍ଚିନ୍, ମାନେ ଯେଉଁଟା ଉତ୍ତର ଦେଇଥିବେ ସେଇ କୋଶ୍ଚିନ୍ଟା। ଆଉ ରେଡ଼୍ କଲର୍ର ଦେଇଛି, ରେଡ଼୍ କଲର୍ 14 ନମ୍ବର, ଯେଉଁଟା 14 ଲେଖା ହେଇଛି, 14 ଲେଖା ହେଇଛି, ତ ସେଇଟା you have not yet answer, ମାନେ ଏଇ କୋଶ୍ଚିନ୍କୁ ମାର୍କ କରାହେଇଛି କିନ୍ତୁ ଆନ୍ସର୍ ଦେଇନାହାନ୍ତି। ତାପରେ ଅଛି 15 number, you have answer the question but mark it for review later if time permit, ମାନେ ଏଇଟା ମାର୍କ କରିଛନ୍ତି ଆନ୍ସର୍ ଦେବା ପାଇଁ, ତ ପରେ ଏଇଟା ବି ଦେଖିପାରିବେ। ତାପରେ ଆମର ଅଛି ଏଇଟା ଅନମାର୍କ ଭ୍ୟୁ ହେବ, ମାର୍କ ଫର୍ ବି ରିଭ୍ୟୁ ଅଛି। ତ କଣ୍ଟିନ୍ୟୁ ଆମେ କ୍ଲିକ୍ କରିବା। ତାପରେ କେମିତି ଟେଷ୍ଟ ହେଉଛି ଟିକେ ଦେଖିନେବା। ଆମ ମକ୍ ଟେଷ୍ଟ ପାଇଁ ପାଞ୍ଚ ପାଞ୍ଚଟି କୋଶ୍ଚିନ୍ ଦେଇଛି 6ଟାରେ, ତ ଆମର କିଛି କରିବାର ନାହିଁ। ଏମିତି ଇଣ୍ଟରଫେସ୍ ହେବ, ଯାହା ଆନ୍ସର୍ ଅଛି ଏଇଠି ଚୁଜ୍ କରିବେ। ଏମିତି ଗୋଟେ କୋଶ୍ଚିନ୍ ଦେଇଥିବ, ଏମିତି ଚାରିଟା ଅପସନ୍ ଦେଇଥିବ, ଯେଉଁଟା ଆନ୍ସର୍ ହେବ, ମନେକର ଯେଉଁଟା ଯେଉଁଟା ବି ଆନ୍ସର୍ ହେଉଛି ଏହାର, ସେଠି କ୍ଲିକ୍ କରିବେ। ତ ଧରିନିଅ ଏହାର ଆନ୍ସର୍ କ'ଣ ହେଇଥିବ, ସେଟାକୁ ଏଇଠି କ୍ଲିକ୍ କରିଦେବେ। ତାପରେ ଯେଉଁ ନେକ୍ସଟରେ କ୍ଲିକ୍ କରିବେ, ନେକ୍ସଟ। ତାପରେ ନେକ୍ସଟରେ କ୍ଲିକ୍ କରି ସାରିଲା ପରେ complete sentence using the correct preposition, ଏଇଟା ଗୋଟେ କ୍ୱେଶ୍ଚିନ୍ ନମ୍ବର 2 ଦେଲା। ଏମିତି ଇଂଲିଶର 25ଟି କୋଶ୍ଚିନ୍, ଓଡ଼ିଆର 25, ମାନେ ଯେତେଟି ସବଜେକ୍ଟ ଆମର ଟପିକ୍ ଅଛି, ଛଅଟି ଛଅଟି ଦେଇଛି। ତ ଆମର ଫରେଷ୍ଟ ଗାର୍ଡ଼ ସିଲାବସ୍ରେ 6ଟି ଦେଇଛି, ତ 6ଟା ଭିତରୁ ଆମର ସବୁଥି 25 25 କୋଶ୍ଚିନ୍ ନେଇକି ଆସିବ। ସେମିତିକି ଆମର 150 କୋଶ୍ଚିନ୍ ହେବ। ତ ସେ 150 କୋଶ୍ଚିନ୍କୁ ଏମିତି ଭାବରେ ଆମେ କ୍ଲିକ୍ କରିକି ନେକ୍ସଟରେ ଯିବା। ତ ଆମର ତଳରେ ଅଛି ମାର୍କ ଫର୍ ରିଭ୍ୟୁ, ଯେଉଁଟା ଅଛି ମାର୍କ ଫର୍ ରିଭ୍ୟୁ। ତାପରେ ଅଛି ଆମର ସେକ୍ସନ୍ 1ରେ ଅଛି, ସେକ୍ସନ୍ 2ରେ, ମାନେ 6ଟା ସେକ୍ସନ୍ ଦେଇଥିବ। ତ ଆମର ଦୁଇଟି କୋଶ୍ଚିନ୍କୁ ମାର୍କ ଫର୍ ରିଭ୍ୟୁରେ ଦେଖାଯିବ। ତାପରେ ଗୋଟେ କୋଶ୍ଚିନ୍ ଅଛି ଆମର, ସେଇଟା ଗ୍ରୀନ୍ କଲର୍ରେ ଅଛି, ସେଇଟା ଅଛି ଆମର ଆନ୍ସର୍ ଦିଆହେଇଛି। ତ ଏଇଠି ଦେଖ, କ୍ୱେଶ୍ଚିନ୍ ନମ୍ବର 3ଟା ଦେଇଛି। ସେ କ୍ୱେଶ୍ଚିନ୍ ନମ୍ବର 3କୁ ଆମେ କ୍ଲିକ୍ କରିକି ନେକ୍ସଟରେ କ୍ଲିକ୍ କରିବା। ଏମିତି ଭାବରେ ହିଁ କମ୍ପ୍ୟୁଟର ଏକ୍ଜାମଟି ହେବ। ତ ସମସ୍ତେ ଏଇଟାକୁ ଭଲ ଭାବରେ ଦେଖି ନିଅନ୍ତୁ। ଏମିତି ଭାବରେ ହିଁ କ୍ୱେଶ୍ଚିନ୍ଟା ପ୍ରିପେୟାର ହେଇକି ଆସିବ। ତ ସିବିଟି ଟେଷ୍ଟ ଏଇ ମାଧ୍ୟମରେ ହିଁ ହେବ। ତ ଆଶା କରୁଛି ଏଇ ଯେଉଁ ଏଇପରି ଭାବରେ ଆମର ଯେଉଁ ଟୋଟାଲ ଭିଡ଼ିଓଟା ଭଲ ଲାଗୁଥିବ, ତ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଲାଇକ୍ ଗୋଟେ ଗୋଟେ କରିଦେବେ। ଏମିତି ତମର ଯେଉଁ ସେକ୍ସନ ଗୁଡ଼ାକ ଅଛି, ସେକ୍ସନ 1ରେ ଇଂଲିଶ ଅଛି, ସେକ୍ସନ 2ରେ ଅଛି ଓଡ଼ିଆ। ଏମିତି ଭାବରେ ସେକ୍ସନ 6ଟା ଅଛି। ତ ମାର୍କ ଫର ରିଭ୍ୟୁ ଅଛି, ନେକ୍ସଟ ଅଛି, ଏମିତି କରିବେ। ତାପରେ ଏଇଟା ଯେତେବେଳେ ଆମର 150 କ୍ୱେଶ୍ଚିନ୍ ଅଛି, 150 ମିନିଟଟା କମ୍ପ୍ଲିଟ୍ ହେଇଯିବ, ତାହେଲେ ଅଟୋମେଟିକାଲି ସେଇଟା ଆପେ ଆପେ ବନ୍ଦ ହେଇଯିବ। ତ ଏଇଟା ଥିଲା ଆମର ଏଇ ଯେଉଁ ଇନଫର୍ମେସନଟା। ଆଉ ଏଇଟା ଓ SSSC ଯେଉଁଟା କଣ୍ଡକ୍ଟ କରିଛି, ଫରେଷ୍ଟ ଗାର୍ଡ଼, ଏଲ୍ଆଇ, ତାପରେ ଫରେଷ୍ଟର, ଏଇ ଏକ୍ଜାମଟା ଅନଲାଇନ୍ ଟେଷ୍ଟ ହେବ। ତ ସେଇଟା ଏଇ ମାଧ୍ୟମରେ ଟିକେ ଇନଫର୍ମେସନ୍ ଟିକେ ପାଇପାରିବେ। ତ ଯେଉଁମାନେ ସିବିଟି ଟେଷ୍ଟ ଦେଇନାହାନ୍ତି, ପ୍ରଥମ କରି ଯିଏ ସିବିଟି ଟେଷ୍ଟ ଦେବ, ତ ଟିକେ ଦେଖି ନିଅନ୍ତୁ ଏଇ ଭିଡ଼ିଓ, କିପରି ଭାବରେ ସିବିଟି ଟେଷ୍ଟ ଦିଆଯାଏ। ତ ଏମିତି ଭାବରେ ହିଁ କୋଶ୍ଚିନ୍ ଆସିଥାଏ। ତ ଏଇଭଳି ଭାବରେ ଏକ୍ଜାମ ଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ ଦେଖା ହେବା। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଯାଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ଆମର ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ପ୍ରଥମେ ଆସିବ, ସେଇଟା ଆପଣ ଦେଖିପାରିବେ। Thank you, ଧନ୍ୟବାଦ।